ସରକାରଙ୍କ ପାନୀୟ ଜଳ ଯୋଗାଣରେ ଅସ୍ଥାୟୀ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଯେଉଁ ଲୋକମାନେ ଅଛନ୍ତି ସେମାନେ ଆଜି ପାଖାପାଖି 2012 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ରହିଛି କି ଦୈନିକ ପାରିଶ୍ରମିକ ହିସାବରେ ସେମାନଙ୍କୁ ଦିଆଯାଉ ଏବଂ ସେମାନେ ସେ ଦରମା ପାଆନ୍ତୁ ଏଇଭଳି, କିନ୍ତୁ ସରକାରଙ୍କର ଯେଉଁ ରହିଛି ନିୟମ ଯେ କି 2000 ଟଙ୍କା କରି ସେମାନଙ୍କୁ ଦିଆଯାଉଛି, କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ଦୈନିକ ପାରିଶ୍ରମିକ ହିସାବରେ ସେମାନଙ୍କୁ ଦରମା ଦିଆଯାଉ। ଆଜିକୁ ପାଖାପାଖି 2012ରୁ 2022 ଏଥର 6 ବର୍ଷ ପାଖାପାଖି ହେଲାଣି ସେମାନେ ସେମାନଙ୍କର ଦାବି ଉପସ୍ଥାନ କରୁଥିଲେ ମଧ୍ୟ ସେମାନଙ୍କୁ ଏ ଦରମା ଦିଆଯାଉନାହିଁ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ସେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯେତେବେଳେ ଯେଉଁ ବିଡ଼ିଓ ମାନେ ବ୍ଲକର ବିଡ଼ିଓ ହୁଅନ୍ତୁ ବା ନିଜ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ଅବମାନନା କରିଛନ୍ତି, ଆଜି ଯେତେବେଳେ ଆପଣ ଦେଖିବା ପାଇଁ ଚାହିଁବି ଇଏ ହେଉଛି ସେ ହାଇକୋର୍ଟ ଅର୍ଡ଼ର ଯେଉଁଟାକି ଲେଖା ହେଇଛି ଯେ କି ଯେତେବେଳେ ଯେଉଁ ପେମେଣ୍ଟ ପାଇଁ ଏମାନେ ଦାବି କରିଛନ୍ତି ତ ସେତେବେଳେ ସେମାନଙ୍କୁ ପାଖାପାଖି ଯେଉଁ ନୋଟିଫିକେସନ୍ ଯେତେବେଳେ ହେବ ୱିଦିନ 4 ସପ୍ତାହ ଭିତରେ ସେମାନଙ୍କୁ ଏ ରିସିପ୍ଟ ଅର୍ଡ଼ର ପାଇଲା ପରେ ସେମାନଙ୍କୁ ମାନେ ପେମେଣ୍ଟ ଦେବା ପାଇଁ ମାନେ କୋର୍ଟଙ୍କର ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିଛି, କିନ୍ତୁ ଏହାକୁ ବ୍ଲକର ଯିଏ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଏ ବେଖାତିର କରୁଛନ୍ତି, ତା ସହିତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସେ ମଧ୍ୟ ବେଖାର କରୁଛନ୍ତି। ସେଥିପାଇଁ ସେମାନେ ଦେଖୁଛନ୍ତି ଏକ ଦାବିପତ୍ର ସେମାନେ ପୁଣି ଥରେ ଏ ଜିଲ୍ଲାପାଳଙ୍କ ନିକଟକୁ ଦେବା ପାଇଁ ଆସିଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରମୁଖ ସମସ୍ୟା ବା କାହିଁକି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି ତ ତାଙ୍କର ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଆପଣ ଲେଖୁଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ଆପଣଙ୍କର ସମସ୍ୟା ରହିଛି ଆଉ ଏ ଦାବିପତ୍ର କ'ଣ? ଦାବିପତ୍ର ଯେ ଆମେ ଜିଲ୍ଲାପାଳ ପାଖକୁ ଆସୁଛେ, ଆମର ବାରମ୍ବାର ଆପ୍ଲିକେସନ୍ ଇଏ ସେ ଦେଲା ପରେ ସେ ପଇସାପତ୍ର ଆମର 2000 ଟଙ୍କା ଭିତରେ ଆର୍ଥିକ ପରିସ୍ଥିତି ନେଇ ଚଳି ହେଉନି। ଏଇ ଭିତରେ ଆମେ ଜଣେଇଲୁ ଆମର ବ୍ଲକକୁ ବିଡ଼ିଓକୁ ଜଣେଇଛୁ, ପିଡ଼ିଙ୍କ ପାଖକୁ ଯାଇଛୁ, ତାପରେ ଆମର RWC ଜୁନ ପାଖକୁ ଯାଇଛୁ, ଆମର ଜିଲ୍ଲାପାଳଙ୍କ କତି ଆସିଛୁ, ସେମାନେ ସବୁ ଶୁଣୁନାହାନ୍ତି ଆମ କଥା। ତାପରେ ଆମେ ଉଚ୍ଚ ନ୍ୟାୟାଳୟରେ ଯାଇକି ଆମେ ହାଇକୋର୍ଟରେ କେସ୍ କରିଥିଲୁ, କଲା ପରେ ସେ ଡିସିସନ୍ ଦେଲେ ଯେ ଆମର ପଇସା ଦେବା ପାଇଁ, ତେଣୁ ସେଇ ଦୈନିକ ମଜୁରୀ ହାରରେ ପଇସା ଦେବା ପାଇଁ, କିନ୍ତୁ ତାକୁ ଏମାନେ ସବୁ ବେଖାତିରୀ ଆମର ଜିଲ୍ଲାପାଳ କିମ୍ବା ଆମର BDO ଏମାନେ ସବୁ ବେଖାତିରୀ କରିକି ଯାହା ହଉ ଜଣେ ଆମର BDO ଥିଲେ ଗରଡ଼ା ବୋଲି ତାଙ୍କ ଫୁଲ ଫର୍ମ ତାଙ୍କ ପୁରା ନାଁଟା କ'ଣ ଜାଣେନି, ନଟବର ଗରଡ଼ା, ସେ ଯାହା ହଉ ସଦୟ ହୋଇ ଆମକୁ ବ୍ଲକରୁ ସେ ତାଙ୍କର ଯେତିକି ଆମର ପ୍ରାପ୍ୟ ହେଉଛି ହାଇକୋର୍ଟ ଅର୍ଡ଼ର ଅନୁସାରେ ସେ ଦେଇଥିଲେ। ତାପରେ ପୁଣି ସେ ପଞ୍ଚାୟତକୁ ଚିଠି କଲେ ଯେ ରେଷ୍ଟ ତୁମେ ଦିଅ, ପଞ୍ଚାୟତ ବି ଆମକୁ ପଇସା ଦେଇଛି, ପଞ୍ଚାୟତ ପଇସା ଦେଲା ପରେ ବି ଆଉ ପୁଣି ସେକେଣ୍ଡ ଟାଇମ୍ ଆମେ ପଇସା ମଗେଇଲା ଯେ BDO ଆସିଲେ ସେମାने ମନା କଲେ, ତାଙ୍କ ଗରଡ଼ାଙ୍କ ପରେ ଆଉ ଜଣେ BDO ଆସିଲେ ସେ ମନା କଲେ, ତାପରେ ଜଣେ ଆଶୀର୍ବାଦ ପରିବାର ଗୋଟେ BDO ଆସିଲେ ସିଏ କିନ୍ତୁ ଲେବର ଅଫିସ ଆମେ ଗଲୁ ସେ ଚିଠି କରିଦେଲା ପରେ ସେଥିରେ ହେଉଛୁ ଦେଲେ ହେଉଛି ଆମର ହେଉଛି ଯେ ପରିଡ଼ା ସାର୍ ଆଶୀର୍ବାଦ ପରିଡ଼ା ସାର୍ ସେ ପଇସା ଦେଲେ ଚିଠି କଲେ, ଚିଠି କଲା ପରେ 2ଟା ପଞ୍ଚାୟତ ଦେଲେ, ଗୋଟେ ହେଲା ରେମୁଣା ଗୋଟେ ହେଲା ଦୁର୍ଗାଦେବୀ, ଆଉ ଅନ୍ୟ ପଞ୍ଚାୟତ ସରପଞ୍ଚମାନେ ବେଖାତିରି କରିକି ଦେଲେ ନାହିଁ। ଏଇଭଳିଆ ସମସ୍ୟା ଭିତରେ ଆମେ ଦୀର୍ଘ ଦିନ ଧରି ଘାଣ୍ଟି ହେଲା ପରେ ଆମେ ବାଧ୍ୟ ହେଇ ଆଜି ଆସି ଜିଲ୍ଲାପାଳଙ୍କ ପାଖକୁ ଆଉ ଆମର ଦାବି ଜଣାଇବା ପାଇଁ ଆଉ ଯେଉଁଭଳି ଦୀର୍ଘ ଦିନ ଧରି ସେ ସମସ୍ୟାରେ ହେଇଛନ୍ତି ଏବଂ ଦାବି ଉପସ୍ଥାପନ କରିଛନ୍ତି କେହି ଶୁଣିନଥିଲେ, ଆଜ୍ଞା କ'ଣ ସମସ୍ୟା ରହିଛି ଆଉ ବର୍ତ୍ତମାନ ଡିମାଣ୍ଡ କ'ଣ ଆପଣଙ୍କର? ଆମର ଡିମାଣ୍ଡ ଆଜ୍ଞା ଏହା ଯେ ଆମେ ଦୀର୍ଘ ଦିନ ଧରି ପଇସା ପାଇନୁ, ଆମର ଯେ ପଇସା ବାକିଆ ପଇସା ଆମେ ପାଇବା ଆବଶ୍ୟକ, ତାହା ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ କିମ୍ବା ଆମ ପମ୍ପ ବନ୍ଦ କରିବା ପାଇଁ ଆମେ ସ୍ଥିର କରୁଛୁ। ଯେଉଁଭଳି ଏବେ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଯଦି ସରକାର ଏ କଥାରେ ନ ଶୁଣନ୍ତି ତ ଆଜ୍ଞା ତ ସେମାନେ ପମ୍ପ ମଧ୍ୟ ବନ୍ଦ କରିଥିବା ପାଣି ଯୋଗାଣ ବନ୍ଦ କରିଦେବେ ଆପଣ କହୁଛନ୍ତି, ତ କ'ଣ କେତେ ଦିନର ଆପଣଙ୍କର ବାକି ରହିଛି କି କେତେ ଟଙ୍କା ଆପଣ ଚାହୁଁଛନ୍ତି ଡିମାଣ୍ଡ କରୁଛନ୍ତି? ସରକାରଙ୍କ ଯେଉଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ମଧ୍ୟ BDO ମହାଶୟ ବା ଜିଲ୍ଲାପାଳ ମାନୁନାହାନ୍ତି। ଆମର ନାଇଁ, ଆମର ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମକୁ ସେପଟୁ ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମକୁ ମଜୁରୀ ମିଳିବ, ଆମର ଏତିକି ହେଉଛି ଡିମାଣ୍ଡ, ଯେମିତି ପୂର୍ବରୁ ଆମକୁ ଦିଆହେଉଥିଲା ସେହି ଅନୁପାତରେ ଦିଆଯାଉ, ଯଦି ନ ଦିଆଯିବ ନହେଲେ ଆମେ ପିଲା ଛୁଆଙ୍କୁ ଧରିକି ଆସି କଲେକ୍ଟରଙ୍କ ପାଖରେ ବସିବୁ, ନହେଲେ ଆତ୍ମହତ୍ୟା କରିବୁ, ଆମେ ଉପାସ ରହୁଛୁ। କ'ଣ କେତେ ଟଙ୍କା ଆପଣ ଡିମାଣ୍ଡ କରୁଛନ୍ତି, କେତେ ଟଙ୍କା ବର୍ତ୍ତମାନ ବାକି ଅଛି? 6 ଲକ୍ଷ ପାଖାପାଖି ଟଙ୍କା ବାକି ଅଛି। କେତେଟା ଆପଣ ଆସିଛନ୍ତି ଯେଉଁ ଅଛନ୍ତି, କେଉଁ କେଉଁ ପଞ୍ଚାୟତରୁ ଆପଣ ଆସିଛନ୍ତି ଯେ କି ଡ୍ରାଇଭର ଭାବେ ଯୋଗାଯୋଗ କରନ୍ତି? ଆମର ସବୁ ଆମେ ଆସିଛୁ 21ଟା ପଞ୍ଚାୟତରୁ। ଆମର ପଇସା ବାକିଆ ପ୍ରାପ୍ୟ ମିଳିବା ଦରକାର, ଦୈନିକ ମଜୁରୀ ହିସାବରେ ପେମେଣ୍ଟ ମିଳିବା ଦରକାର, ଯଦି ନ ମିଳିବ କ'ଣ ଦେଖିବା? ଆପଣ ତ ଆସିଛନ୍ତି ମାନ୍ୟବର କୋର୍ଟକୁ ନିର୍ଦ୍ଦେଶକୁ ସେମାନେ ମଧ୍ୟ ପାଳନ କରୁନାହାନ୍ତି, କିଛି ଦିନ ଦେଲେ ତା ପୁଣି ପରବର୍ତ୍ତୀ ସମୟରେ ପୁଣି ବନ୍ଦ କଲେ। ଆମେ ବର୍ତ୍ତମାନ ବହୁତ ଋଣଗ୍ରସ୍ତ ହୋଇକି ରହିଛୁ, ଆମର ଛୁଆ ପିଲା ଚଳିବା ବଡ଼ ଅସୁବିଧାରେ ଆମେ ଚଳୁଛୁ, ଜୀବନଯାପନ କରୁଛୁ। ଆମର ସରକାରଙ୍କର ନିୟମ ଅନୁସାରେ ଯେତିକି ପଇସା ଆମେ ପାଇବା କଥା ସେତିକି ଆମକୁ ଦେଲେ ଆମେ ଆପାତତଃ ବଞ୍ଚିବୁ ବା ଠିକ୍ ଭାବରେ ଚଳିପାରିବୁ, ତା ନହେଲେ ଆମେ ବଞ୍ଚିପାରିବୁନି।
ଆମର ପ୍ରାପ୍ୟ ନଦେଲେ ଆମେ ନିହାତି ଆତ୍ମହତ୍ୟା କରିବୁ, ନହେଲେ ଆସିକି ଏଇଠି ସରକାରଙ୍କ ପାଖରେ ବା କଲେକ୍ଟରଙ୍କ ପାଖରେ ଆସିକି ଧାରଣାରେ ବସିବୁ। ଦେଖୁଛନ୍ତି ଯେଉଁଭଳିଆ କହୁଛନ୍ତି କି ଯେଉଁ ଦୈନିକ ପାରିଶ୍ରମିକ ଯାହା ରହିଛି ସେମାନେ କେବଳ ଏବେ ଦାବି କରୁନାହାନ୍ତି, ଯେଉଁ ଦୈନିକ ପାରିଶ୍ରମିକ ହିସାବରେ ସେମାନଙ୍କୁ ଦୁଇ ଦୁଇ ଥର ପଇସା ମଧ୍ୟ ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପଇସାକୁ ପୁଣି ବନ୍ଦ କରିଦିଆଯାଇଛି ଏବଂ ସେମାନେ 2012 ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଆଉ ପଇସା ପାଉନାହାନ୍ତି। ବାରମ୍ବାର ଆପଣ ଜିଲ୍ଲା ଗୋଷ୍ଠୀ ଅଧିକାରୀ ଯେଉଁ ଅଛନ୍ତି ବ୍ଲକର ତାଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଯେଉଁ ଶ୍ରମିକ ଅଛନ୍ତି ଲେବର ଅଫିସର ତାଙ୍କୁ ମଧ୍ୟ ଜଣାଇଛନ୍ତି, ତାପରେ ହାଇକୋର୍ଟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ବି ଏ ଖାତିର କରୁନାହାନ୍ତି। ଯେଉଁମାନେ କି ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ଆଗାମୀ ଦିନରେ ଯଦି ଏଭଳି କଥା ବା ସେମାନଙ୍କ ଦାବିକୁ ପୂରଣ ନ କରାଯାଏ ସେମାନେ ଆତ୍ମାହୁତି ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣାରେ ବସିବେ। ଆଜ୍ଞା, ଶେଷରେ ଆପଣମାନଙ୍କର ମାନେ ସାହାଯ୍ୟ ନେଲେ ଆପଣ ମଧ୍ୟ ନେଇକି ଆସିଛନ୍ତି, ମାନ୍ୟବର ହାଇକୋର୍ଟଙ୍କୁ ନିର୍ଦ୍ଦେଶକୁ ସେମାନେ ପାଳନ କରୁନାହାନ୍ତି କି ମାନୁନାହାନ୍ତି, ଏକଥା ନିଏ ଯେ ସେମାନେ ପଇସା ପାଇନାହାନ୍ତି ଦୈନିକ ପାରିଶ୍ରମିକ ହିସାବରେ, ତାଙ୍କୁ ଦୁଇଥର ଦିଆଯାଇଛି କିନ୍ତୁ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଛି। ଏଠି IAS ଆଉ OAS ମାନେ ଏମାନେ ନିଜକୁ ବହୁତ ବଡ଼ ଦବଙ୍ଗ ଭାବୁଛନ୍ତି। ଏଠି ସରକାରୀ ସମସ୍ତ ସରକାରୀ କଳ ନିଜକୁ ଭାବୁଛନ୍ତି ସମ୍ବିଧାନର ସବୁଠୁ ବଡ଼ ପାହ୍ୟା। ଆମେ ଜାଣିଛୁ ଗଣତନ୍ତ୍ରର ସର୍ବପ୍ରଥମ ପାହ୍ୟା ହେଉଛି ନ୍ୟାୟାଳୟ। ଏଠି ଓଡ଼ିଶା ସରକାରଙ୍କ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ତା'ର ଚିଫ୍ ଜଷ୍ଟିସ୍ ଭି ଗୋପାଳ ଗୌଡ଼େ ସାର୍ ସିଏ ତାଙ୍କର ନିର୍ଦ୍ଦେଶରେ ସରକାରକୁ ସ୍ପଷ୍ଟ ଚେତାବନୀ ଦେଲେ ୱିଦିନ୍ 4 weeks 2012 ଯେଉଁଦିନ ନୋଟିଫିକେସନ୍ ହେଲା ୱିଦିନ୍ 4 weeks ଆପଣ ଆଉ ଥରେ ସେଇଟାକୁ ଭଲିକି ଜୁମ୍ କରିକି ଦେଖେଇବେ, 4 weeks ଭିତରେ ତାଙ୍କର ସମସ୍ତ ପଇସାକୁ ପୈଠ କରିବା ସହିତ ତାଙ୍କୁ ରେଗୁଲାର ପଇସା ଦେବା ପାଇଁ। କିନ୍ତୁ ଏଠିକାର ଯେଉଁ ସରକାର ଚାଲିଛନ୍ତି ସେ ଏକଛତ୍ରବାଦ ସରକାର ଯେ ଶାସନ ଦେଉଛନ୍ତି ସେ କାହାକୁ ଡରୁନାହାନ୍ତି। ଏଠି ସିଏ ଜଣେ ବିଡ଼ିଓ ସିଏ ତାଙ୍କର ମନ୍ତବ୍ୟରେ ରଖିବା, ଏଠି କ'ଣ ସରକାରଠୁ ଉପରେ କୋର୍ଟ ସିଏ ବୋଧେ ପାଠ ପଢ଼ିନାହାନ୍ତି ଆଉ ସାମ୍ବିଧାନିକ କ୍ଷମତା କ'ଣ ସେ ଜାଣିନାହାନ୍ତି, ସେଥିପାଇଁ ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ଆଜି ଆଚା ସଂଗଠନ ଆସିକି ପମ୍ପ ରେମୁଣା ବ୍ଲକର ସମସ୍ତ ପମ୍ପ ଡ୍ରାଇଭର ସହିତ ସାମିଲ ହୋଇଛି ଆଉ ଆଗାମୀ ଦିନରେ ଏମାନେ ଯେଉଁ ଋଣ ଭାଗରେ ଅଛନ୍ତି ୟାଙ୍କ ଭିତରେ ସବୁଠୁ ବଡ଼ ଦୁଃଖଦ ଘଟଣା ୟାଙ୍କ ମଧ୍ୟରୁ ଜଣେ ୟାଙ୍କ ଭାଇ କୁଳିଙ୍ଗା ପଞ୍ଚାୟତର ଯିଏ ଥିଲେ ପମ୍ପ ଡ୍ରାଇଭର ତାଙ୍କ ସେ ଆଜି ମୃତ୍ୟୁବରଣ କରିସାରିଛନ୍ତି। କାର୍ତ୍ତିକ ନାୟକ ତାଙ୍କ ଧର୍ମପତ୍ନୀ ଆଜି ବିଧବା ହୋଇସାରିଛନ୍ତି, ତାଙ୍କର ପିଲାଛୁଆଙ୍କୁ ଚଳାଇବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ଟଙ୍କାଟେ ବି ତାଙ୍କ ପାଖରେ ନାହିଁ, କିନ୍ତୁ ଏ ସରକାର ସେଭଳିଆ ବିଧବା ମାଆକୁ ମଧ୍ୟ ନ୍ୟାୟ ଦେଇପାରୁନି, ବିଧବା ମହିଳାକୁ ମଧ୍ୟ ନ୍ୟାୟ ଦେଇପାରୁନାହିଁ, ତା'ର ବକାୟ ତା ସ୍ୱାମୀର ଖଟି ଖଟି ଯେଉଁ ପଇସା ହେଇଛି ତା ବକାୟ ଅର୍ଥ ଦେଉନାହିଁ, କୋର୍ଟର ରାୟକୁ ଏମାନେ ମାନୁନାହାନ୍ତି। ତେଣୁ ଏଇ ଯେଉଁ ଭ୍ରଷ୍ଟ ସରକାର ବିରୁଦ୍ଧରେ ଆମେ ନିଶ୍ଚିତ ଆଗାମୀ ଦିନରେ ରଣହୁଙ୍କାର ଦେବୁ ଆଉ ଏମାନଙ୍କ ହକ୍ର ଲଢ଼େଇରେ ସାମିଲ ହେବୁ, କାରଣ ଏମାନେ ଯେଉଁ ଋଣ ଘରରେ ଅଛନ୍ତି ୟାକୁ ଋଣ ସୁଝିବା ପାଇଁ ହେଲେ ସରକାରର ଅର୍ଥ ଦେବାକୁ ପଡ଼ିବ, ନହେଲେ ଏମାନେ ଆତ୍ମାହୁତି ଦେବେ। ଦେଖୁଥିଲେ ଯେଉଁଭଳି ଆମେ ଦେଖୁଥିଲେ ଯେ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସେମାନେ ଯେଉଁମାନଙ୍କ ଯେଉଁ ପମ୍ପ ଡ୍ରାଇଭର ଅଛନ୍ତି ସେମାନଙ୍କ ସହିତ ସାମିଲ ହୋଇଛନ୍ତି, ସବୁ ଗୋଟେ କଥା ଯେ କି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଏ ଯେଉଁ ନୋଟିଫିକେସନ୍ ପାଇବା ଭିତରେ 4 weeks ମଧ୍ୟରେ ସେମାନଙ୍କର ଯେଉଁ ଦୈନିକ ପାରିଶ୍ରମିକ ଅଛି ତାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏ ନିର୍ଦ୍ଦେଶକୁ କୋର୍ଟ ନା କୋର୍ଟ ସରକାରୀ ବାବୁମାନେ ଖାତିର କରୁନାହାନ୍ତି ବା ଅବମାନନା କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଏହି ଡ୍ରାଇଭର ଭାଇମାନଙ୍କର ବା ଯେଉଁମାନେ ପାନୀୟ ଜଳ ଯୋଗାଉଥିବା ଭାଇମାନେ ଯଦି ସେମାନଙ୍କର ସମସ୍ୟାର ସମାଧାନ ନ କରନ୍ତି ତ ଏକ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସ ସହ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।